ନମସ୍କାର, ଓଡ଼ିଶା ଜନତା ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମକର ସଂକ୍ରାନ୍ତି ଉପଲକ୍ଷେ ପାଳିତ ହୋଇଯାଇଛି କୁମ୍ଭୀର ପୂଜା। ମକର ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ, ଆମ ହିନ୍ଦୁ ସଂସ୍କୃତିର ଏକ ଧର୍ମୀୟ ବିଶ୍ୱାସର ପ୍ରତୀକ। ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଏହି ପର୍ବ କେଉଁ ଆଦିମ ଯୁଗରୁ ପାଳିତ ହୋଇଆସୁଛି। ଏହି ଦିନ ରାଇଘର ବ୍ଲକର କିବେଗଙ୍ଗା ଡିଏନ୍କେ ଗାଁରେ ପାଳିତ ହୋଇଯାଇଛି କୁମ୍ଭୀର ପୂଜା। ଅଞ୍ଚଳର ଲୋକମାନେ ସୂର୍ଯ୍ୟଦେବ ଏବଂ ଶିବଙ୍କୁ ପୂଜା କରିବା ସହିତ କୁମ୍ଭୀର ପୂଜା କରିବା ଦେଖାଯାଏ। ଏହି ଦିନଠାରୁ ଦିନ ବଡ଼ ହେବା ସହିତ ସମସ୍ତ ମାଙ୍ଗଳିକ କାର୍ଯ୍ୟ ମଧ୍ୟ 6 ମାସ ଯାଏଁ କରାଯାଇଥାଏ। ଏହି ପର୍ବରେ କିବେଗଙ୍ଗା ଡିଏନ୍କେ ଗାଁରେ ଧୁମଧାମରେ ପାଳିତ ହୋଇଯାଇଛି କୁମ୍ଭୀର ପୂଜା। ଏହି ପର୍ବରେ ଏକ ମାସ ଧରି କୁନି କୁନି ପିଲା ଝିଅମାନ ଗାଁ ଗାଁରେ ଘରେ ଘରେ ବୁଲି ମକର ସଂକ୍ରାନ୍ତି ଦିନ କାର୍ଯ୍ୟକ୍ରମରେ ନାଚ ଗୀତ କରିବା ସହ ଶେଷରେ ପ୍ରସାଦ ବଣ୍ଟନ କରାଯାଇଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।